ସର୍ପ ଡି ଓସେନ୍ ହେଉଛି ଆଲୁମିନିୟମରୁ ନିର୍ମିତ ଏକ ସ୍ମାରକୀ ମୂର୍ତ୍ତି ଯାହାର ମୋଟ ଲମ୍ବ 130 ମିଟର। ଏହା ଏକ ବିରାଟ ସମୁଦ୍ର ସାପର କଙ୍କାଳ ଅଟେ ଯାହାର ମେରୁଦଣ୍ଡ ଖୋଲା ପାଟିରେ ଶେଷ ହୋଇ ଅଲଗା ହୋଇଛି। ଲୋଇର ଆଟଲାଣ୍ଟିକର ଫ୍ରେଞ୍ଚ ଡିପାର୍ଟମେଣ୍ଟରେ ସେଣ୍ଟ ବ୍ରେଭିନ୍ ଲେସ୍ ପିନ୍ସ କମ୍ୟୁନିଟି ଅଞ୍ଚଳରେ ଥିବା ନେସ୍ ଦି ଚିଆନ୍ର ଶୀର୍ଷରେ ଏହି କାର୍ଯ୍ୟ ସ୍ଥାପିତ ହୋଇଛି। ଆଟଲାଣ୍ଟିକ୍ ମହାସାଗରରେ ଥିବା ଏହି ସର୍ପର ଲାଞ୍ଜ ନିମ୍ନ ଜୁଆର ସୀମାରେ ଅବସ୍ଥିତ। ଏହାର ମୁଣ୍ଡ ଉଚ୍ଚ ଜୁଆର ସୀମାରେ ଅବସ୍ଥିତ। ଏହି ମୂର୍ତ୍ତିଟି ପ୍ରତ୍ୟେକ ଜୁଆରରେ ଆଚ୍ଛାଦିତ ଏବଂ ଆବିଷ୍କୃତ ହୋଇଛି। ନିମ୍ନ ଜୁଆରରେ ଏହା ବୁଲିବା ସମ୍ଭବ, କିନ୍ତୁ କେବଳ ମୁଣ୍ଡ ଏବଂ ମେରୁଦଣ୍ଡ ଉପର ଅଂଶ ଉଚ୍ଚ ଜୁଆରରେ ରହିଥାଏ। ଏହା ଧୀରେ ଧୀରେ ଉଦ୍ଭିଦ ଏବଂ ସାମୁଦ୍ରିକ ଜୀବଜନ୍ତୁ ଦ୍ୱାରା ଆକ୍ରମଣ କରିବାକୁ ଉଦ୍ଦିଷ୍ଟ। ଏହି କାର୍ଯ୍ୟଟି ଇଷ୍ଟୁଆର ଫେଷ୍ଟିଭାଲର 2012 ସଂସ୍କରଣର ଏକ ଅଂଶ ଭାବରେ ଉତ୍ପାଦିତ ହୋଇଥିଲା ଏବଂ ୟୁରୋପୀୟ ଆଞ୍ଚଳିକ ବିକାଶ ପାଣ୍ଠି ମାଧ୍ୟମରେ ୟୁରୋପୀୟ ୟୁନିୟନ ଦ୍ୱାରା ମିଳିତ ଭାବରେ ଆର୍ଥିକ ଅନୁଦାନ ପ୍ରାପ୍ତ ଜୁନ୍ 20, 2012ରେ ଉଦ୍ଘାଟିତ ହୋଇଥିଲା। ଏହି ସର୍ପଟିକୁ ଚାଇନାର ହୁଆଙ୍ଗ ୟୋଙ୍ଗ ପିଙ୍ଗ ନାମକ ଜଣେ କଳାକାର ନିର୍ମାଣ କରିଥିଲେ, ଯାହାର ବାର୍ତ୍ତା ପ୍ରାୟତଃ ବିନାଶକାରୀ ପ୍ରେରଣା ଏବଂ ସୃଜନଶୀଳ ପ୍ରତିଭାର ଦାୟିତ୍ୱ ଅଟେ। ଏହି ପଶୁ ଚାଇନାର ପୁରାଣ ସହିତ ସଂଯୁକ୍ତ ଏବଂ ପରିବେଶ ସୁରକ୍ଷାକୁ ସମର୍ଥନ କରି ଏକ ବାର୍ତ୍ତା ପ୍ରଦାନ କରେ, ଯାହା ଭୟଙ୍କର ଭାବରେ ସମୁଦ୍ର ପଥରୁ ବାହାରୁଥିବା ପରି ମନେହୁଏ।